କ୍ୟାପ୍ଟେନ୍ କୁ ସାଲୁଚାଙ୍କ କାଉଣ୍ଟର ଆଟାକ୍ ବିଧାୟକ ସନ୍ତୋଷ ସିଂ ସାଲୁଚା ସଙ୍ଗୀନ ଅଭିଯୋଗ କରିଛନ୍ତି। ସେ ପୁଣି ସ୍ପଷ୍ଟ କରିଛନ୍ତି 20-23 ତାରିଖ ପର୍ଯ୍ୟନ୍ତ ଗୋବିନ୍ଦ ମମିତାଙ୍କୁ ନେଇ ରାୟପୁର ଯାଇଥିଲା, ସେଠାରେ ବୁଝାମଣା କରିବାକୁ ଚେଷ୍ଟା କରିଥିଲା। କ୍ୟାପ୍ଟେନ୍ କେଉଁ ତାରିଖରେ କଣ୍ଟା ବାଞ୍ଚିରେ ଥିବା କଥା କହୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। 20 ତାରିଖ ଦିନ ସେ କେଉଁଠାରେ ଥିଲେ? କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 3 ଘଣ୍ଟାର ବାଟ, କିଏ କେତେବେଳେ ଯିବା ଆସିବା ଅସୁବିଧା ହେବ ନାହିଁ। କ୍ୟାପ୍ଟେନ୍ ଗୋବିନ୍ଦ ଓ ମମିତାଙ୍କ ମୋବାଇଲ୍ କଲ୍ ରେକର୍ଡ ସହ ଲୋକେସନ୍ ଯାଞ୍ଚ କଲେ ସବୁ ଧରା ପଡ଼ିଛି। ଏଇଠି କଥା ଉଠୁଛି ସିଧାସଳଖ ଭାବରେ ଦୁଇଟା କଥା। ଗୋଟିଏ କଲ୍ ଡେଲି ରେଜିଷ୍ଟର ଯେଉଁଟା ଅଛି ସେଟା କାହା ପାଖରେ ଅଛି? ମମିତାର ଆଜି 20-22 ଦିନ ହେଲାନ, ତା ବଲାଙ୍ଗୀର ଏସ୍ପି ପାଖେ ଅଛି ନା କଳାହାଣ୍ଡି ଏସ୍ପି ପାଖେ ଅଛି ନା ସମ୍ବଲପୁର DIG ପାଖରେ ଅଛି, କାହା ପାଖରେ ଅଛି ସେଟା ଲୋକଲୋଚନକୁ ଅଣାଯାଉ। ଗୋବିନ୍ଦ ସାହୁର ମୋବାଇଲ ଯେଉଁଟାକି 3ଟା ସିଜ୍ ହେଇଛି, 2ଟା ତ ସିନ୍ଦିକେଲା ଥାନାରେ ସିଜ୍ ହେଇଥିଲା, ପରେ ଗୋଟିଏ ଯେଉଁ ସେ ପଲାୟନ କରିଥିଲେ, ତାପରେ ତାଙ୍କର ଅଣ୍ଡରୱେୟାରରେ ଆଉ ଗୋଟିଏ ମୋବାଇଲ ବାହାରିଥିଲା, ସେଇଟା କେଉଁଠୁ ଆସିଥିଲା ତାକୁ ସିଜ୍ କରାଯାଉ। ସେ ତାର କାହାର ସିମ୍ ଅଛି, କାହାର ନାଁ ଅଛି ତାକୁ ବି ସିଜ୍ କରାଯାଉ। ଏବଂ ମାନ୍ୟବର ମନ୍ତ୍ରୀ ସୋମୋଟୋ ନିଜର ମୋବାଇଲ ସରେଣ୍ଡର କରନ୍ତୁ, ତାହେଲେ ଜଣାପଡ଼ିବ ମାନ୍ୟବର ମନ୍ତ୍ରୀ ସେ 4 ଦିନରେ କଥା ହେଇଛନ୍ତି କି ହେଇନାହାନ୍ତି। ଦୁଧ କା ଦୁଧ ପାନି କା ପାନି ହେଇଯିବ, କିଛି ଅସୁବିଧା ନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିବ୍ୟଜ୍ୟୋତି ମହାନ୍ତ ରିପୋର୍ଟର ଯୋଡ଼ି ରହିଛନ୍ତି। ଦିବ୍ୟ, ମମିତା ମେହର ହତ୍ୟା ଘଟଣାରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ଆଉ ଅନେକ ଜଣ ସାଂଘାତିକ ଅଭିଯୋଗ ମଧ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ସନ୍ତୋଷ ସିଂ ସାଲୁଚା ଯେଉଁ ଅଭିଯୋଗ ଆଣିଲେ, ଏ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ? କାହିଁକିନା ଅନେକ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଏନି। ବର୍ତ୍ତମାନ ଯେଉଁ କଥା କୁହାଯାଉଛି ମୋବାଇଲ ଏବଂ କଲ୍ ରେକର୍ଡ ଯାଞ୍ଚ କରାଯିବ ବୋଲି କୁହାଯାଉଛି, କରାଯିବ ତ? ଦେଖନ୍ତୁ ମାଧୁରୀ, ମମିତା ମର୍ଡର ମିଷ୍ଟ୍ରିରେ ମନ୍ତ୍ରୀଙ୍କ ରାୟପୁର ଲିଙ୍କ, ଆକୁ ନେଇକରି ଦିନକୁ ଦିନ ଯେତିକି ନୂଆ ଖୁଲାସା ହେଉଥିଲା, ଗତକାଲି ପ୍ରଥମ ଥର ପାଇଁ ମନ୍ତ୍ରୀ ସାମ୍ନାକୁ ଆସିଲେ, ବିବୃତି ଦେଲେ ଯେ ଯାହା ସାଲୁଜା ଅଭିଯୋଗ ଆଣୁଥିଲେ ବା ସାଲୁଜା ଗତକାଲି ଯେଉଁ ଅଭିଯୋଗ ଆଣିଥିଲେ ତା ଭିତ୍ତିହୀନ ବୋଲି କହିଥିଲେ। କିନ୍ତୁ ଆଜି ତାର କାଉଣ୍ଟର ଆଟାକ୍ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କରିଛନ୍ତି। ସେ କହିଛନ୍ତି ଯେ ମନ୍ତ୍ରୀଙ୍କୁ ରାୟପୁର ଯିବା ପାଇଁ ବେଶୀ ସମୟ ଲାଗିବନି, ଅର୍ଥାତ୍ ଯେଉଁ କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 3 ଘଣ୍ଟାର ସମୟ, ଯଦି ମନ୍ତ୍ରୀ ଦିନରେ କୌଣସି ବୈଠକ କରୁଛନ୍ତି କଣ୍ଟାବାଞ୍ଜିରେ, ତାଙ୍କୁ ରାତିରେ ପହଞ୍ଚିବା ପାଇଁ ମାତ୍ର 3 ଘଣ୍ଟା ଲାଗିବ, ଏବଂ ସେଠାରେ ବୈଠକ ସାରି ଏବଂ ଏ ଯେଉଁ ବୁଝାମଣା ସାରି ଫେରିବା ପାଇଁ ବହୁତ କମ୍ ସମୟ ଲାଗିବ। ତ ସେ ଦୃଷ୍ଟିକୋଣରୁ ମନ୍ତ୍ରୀ ମିଛ କହୁଛନ୍ତି, ଏବଂ ପ୍ରଥମରୁ ହିଁ ମମିତା ଘଟଣାରେ ରାଜ୍ୟବାସୀଙ୍କୁ ମନ୍ତ୍ରୀ ଭ୍ରମିତ କରି ଆସିଛନ୍ତି। ଆଜି ମଧ୍ୟ ସାଲୁଜାଙ୍କ କଥାକୁ ଭୁଲ ଦର୍ଶାଇ ଭ୍ରମିତ କରୁଛନ୍ତି ବୋଲି ଖୋଦ ସାଲୁଜା ନିଜେ କାଉଣ୍ଟର ଆଟାକ୍ରେ କହିଛନ୍ତି। ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି ଯେ ଯଦି ମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲି କହୁଛନ୍ତି, ପ୍ରଥମେ ତାଙ୍କ ମୋବାଇଲକୁ ପୋଲିସ ପାଖେ ସରେଣ୍ଡର କରାନ୍ତୁ, ତାଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉ। ଡେଲି କଲ୍ ଡିଟେଲ୍ସ ଯଦି ଯାଞ୍ଚ କରାଯିବ, ଜଣାପଡ଼ିଯିବ ଯେ ମନ୍ତ୍ରୀ ରାୟପୁରରେ ଥିଲେ କି ନାହିଁ। ଯେଉଁ 20-23 ତାରିଖ ଯେଉଁ କଥା ଗତକାଲି ଅଭିଯୋଗ ଆଣିଥିଲେ ସାଲୁଜା, 20-23 ତାରିଖ ଭିତରେ ମମିତା ମେହେର ଏବଂ ଗୋବିନ୍ଦ ସାହୁ, ତା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠି ବୁଝାମଣା କରିବାକୁ ଚେଷ୍ଟା କରାଯାଇଥିଲା। ତ ସେହି ସମୟରେ ମନ୍ତ୍ରୀ ଯାଇଥିଲେ କି ନାହିଁ ତାର ଉତ୍ତର ରଖିନାହାନ୍ତି। ଗତକାଲି ଯଦିଓ ଖଣ୍ଡନ କରିଛନ୍ତି ଅଭିଯୋଗକୁ, କିନ୍ତୁ ରାୟପୁରରେ ମନ୍ତ୍ରୀ ଥିଲେ କି ନାହିଁ ସେ ପ୍ରସଙ୍ଗକୁ ଖଣ୍ଡନ କରିନାହାନ୍ତି ବା ସେ ପ୍ରସଙ୍ଗରେ କୌଣସି ବିବୃତି ରଖିନାହାନ୍ତି, ଯାହାକୁ ନେଇ ସନ୍ଦେହ ବଢ଼ୁଛି। ଏବଂ ଅନ୍ୟପଟେ ଆଜି ସାଲୁଜା ଯେଉଁ ବକ୍ତବ୍ୟ ରଖିଛନ୍ତି, ପ୍ରକୃତରେ ଏଇ ଯେଉଁ କଲ୍ ଡିଟେଲ୍ସ ଯାଞ୍ଚ କାହିଁକି କରାଯାଉନି ତାହା ସବୁଠୁ ଅଧିକ ସନ୍ଦେହ ଘନୀଭୂତ କରୁଛି। ଯଦି ମନ୍ତ୍ରୀଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯିବ, ଗୋବିନ୍ଦର କଲ୍ ଡିଟେଲ୍ସ ଯାଞ୍ଚ କରାଯିବ, ତା ସହିତ ମମିତାର ଯେଉଁ କଲ୍ ଡିଟେଲ୍ସ ରହିଛି ତାକୁ ଯାଞ୍ଚ କରାଯିବ, ଏ 3ଟି କଲ୍ ଡିଟେଲ୍ସ ମେଳ ହୋଇଯିବ ବୋଲି ଆଜି ସାଲୁଜା ଅଭିଯୋଗ ଆଣିଛନ୍ତି। ନିହାତି ଭାବରେ ଏ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ବହୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏବଂ ମମିତାକୁ ଯଦି ନ୍ୟାୟ ଦେବାର କଥା ଅଛି, ଯଦି ସରକାର କହୁଛନ୍ତି ମମିତାକୁ ନ୍ୟାୟ ଦେବେ ବୋଲି, ତାହେଲେ କଲ୍ ଡିଟେଲ୍ସକୁ ପ୍ରଥମେ ଯାଞ୍ଚ କରନ୍ତୁ, ଏବଂ ଗୋବିନ୍ଦର ଯେଉଁ କଲ୍ ଡିଟେଲ୍ସ ରହିଛି ତାକୁ ପବ୍ଲିକ୍ କରାଯାଉ ବୋଲି ଆଜି ସିଧାସଳଖ ଦାବି ରଖିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏହି 2ଟି ଜିନିଷକୁ ଯଦି ସରକାର ମାନୁଛନ୍ତି, ଏବଂ ବିଶେଷ କରି ମନ୍ତ୍ରୀ ଯେଉଁଭଳି ଭ୍ରମିତ କରୁଛନ୍ତି ବୋଲି ସାଲୁଜା ଅଭିଯୋଗ କରିଛନ୍ତି, ପ୍ରକୃତ ତଥ୍ୟ କ'ଣ? ଯେଉଁ କଥା କହୁଥିଲେ 20-23 ତାରିଖ ଭିତରେ, ପ୍ରକୃତରେ ମନ୍ତ୍ରୀ କେଉଁ ଦିନ ଏଠାରେ ମିଟିଂ କରିଥିଲେ, ଏବଂ ସେଦିନ ସେ ସନ୍ଧ୍ୟାରେ ଏଇଠାରେ ଥିଲେ କି ନାହିଁ, ଅର୍ଥାତ୍ ଓଡ଼ିଶାରେ ଥିଲେ କି ନାହିଁ, ରାୟପୁର ଯାଇଥିଲେ କି ନାହିଁ, ତାହାର ସ୍ପଷ୍ଟତା ମନ୍ତ୍ରୀ ଦେବାର ଆବଶ୍ୟକ ରହିଛି। ଏବଂ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି ସେ ଅଭିଯୋଗ ଉପରେ ଉତ୍ତର ଥିବା ଆବଶ୍ୟକ ଅଛି। କେବଳ ଭିତ୍ତିହୀନ କହି ଏଥିରୁ ଖସିବା ପାଇଁ ମନ୍ତ୍ରୀ ଯେଉଁ ଚେଷ୍ଟା କରୁଛନ୍ତି ତାକୁ ନେଇ ସମସ୍ତେ ବିରୋଧ କରୁଛନ୍ତି। ଆଜି ମଧ୍ୟ ତାର କାଉଣ୍ଟର ଆଟାକ୍ ନିଜେ ସାଲୁଜାଗ ରଖିଛନ୍ତି। ମାଧୁରୀ, ଦିବ୍ୟ ଯେଉଁ କଥା ଆପଣ କହୁଛନ୍ତି, କାଉଣ୍ଟର ଆଟାକ୍ କରାଯାଉଛି, ଅଭିଯୋଗ ପରେ ଅଭିଯୋଗ ହେଉଛି, ଆନ୍ଦୋଳନ ହେଉଛି, ପ୍ରତିବାଦ ହେଉଛି, କିନ୍ତୁ ଆଶା ଆମେ କ'ଣ ରଖିବା? ଅଭିଯୋଗ ଆଧାରରେ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ କଲ୍ ଡିଟେଲ୍ସ ଯାଞ୍ଚ କଲେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ, ଯାଞ୍ଚ କରାଯିବ ତ?
देखु जेहेतु गृहराष्ट्र मंत्री निजे दिव्यशंकर मिश्र रही अधीन पुलिस विभाग कम कर दृष्टिकोण विरोधी एपर्तंत अभोग कर किसी न्याय चली तदंत चली ठीक बाटर जाऊना तदंत प्रक्रिया ठीक बाटर जाऊना जेपर्यंत रही निजे खोद गृहराष्ट्रमंत्री पदवी रही से प्रथम इस्तफा देवा दरकार एक विरोधी दावी करमें से एक देखे किभली भाव में जिते बड़े कलाहांडी गस्त कर सहित जिलापाल रोचान एसपी रोचान कहीं ना अभोग रही मंत्री ना अभोग रही सहित कि सुरक्षा भितर रखा पुलिस पूरा प्रमाण नष्ट सहयोग कर लेखाशे समस्या अभोग आकार आनी तो से दृष्टिकोण प्रथम मंत्री इस्तफा दे दरकार एक विरोधी कहते किंतु मंत्री से सब प्रसंग को एड़ा जाए केवल जो चिराचर्त भाव में उपरू किसी कथा कहते किंतु जो अभोग आसिष्ट अभोग किसी रायपुर से जाते कि नहीं रायपुर में बैठक होता कि नहीं रायपुर में प्रकृत में कौन घटी और ममिता को रायपुर निया कि नहीं गोविंद रायपुर जाते कि नहीं निरपेक्ष तदंत हो कि नहीं गोटे बड़ प्रश्न आसूसी निरपेक्ष तदंत हो समस्त मत आशा रखी पूर्वतन पात्र दिव्य आपंकर तमाम सूचना पाई।